ଢେଙ୍କାନାଳରେ ଭୋଟରଙ୍କ ମନରେ କ'ଣ ଚାଲିଛି? ବିଜେଡି ବିଧାୟକ ସୁଧୀର ସାମଲଙ୍କ ଉପରେ କେତେ ସନ୍ତୁଷ୍ଟ ନିର୍ବାଚନ ମଣ୍ଡଳବାସୀ? ମୁଣ୍ଡ ଉପରେ ପକ୍କା ଘର ନାରାର ଧଜିଆ ଉଡ଼ିଛି ଢେଙ୍କାନାଳରେ। ଆଗାମୀ ନିର୍ବାଚନରେ କ'ଣ ରହିବ ଢେଙ୍କାନାଳର ବଡ଼ ମୁଦ୍ଦା? ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ହାଲଚାଲ ଦେଖନ୍ତୁ। ଜନତା ମୁଡ୍ ଏଥର ଢେଙ୍କାନାଳ ସଦର ଆସନରୁ ଆଜି ରାତି 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।